ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ସକାଳୁ ଉଠି ଦେଖିଲେ ବହୁତ ଜୋର ବର୍ଷା ହେଉଛି। ଆମ ବାବୁ ଉଠି ବିଲରେ କାମ କରୁଛନ୍ତି। ଇଏ ଗୋଟେ ପିଲା ଘର ସାରା ଖେଳ ପକେଇ ସୁନା ପିଲା ଭଳିଆ ଚେୟାର ପକେଇ ବସିଯାଇଛନ୍ତି। ଦେଖ କେମିତି, କିଛି ଜାଣିନାହାନ୍ତି। ମୁଁ ସକାଳୁ ଗାଧୋଇ ପାଧୋଇ ଠାକୁର ପୂଜା ସାରି ତାପରେ ଦେଖେ ତ ବହୁତ ଜୋର ବର୍ଷା ବି ହେଉଛି। ଆମ ଘରେ ଗୋଟେ ସାପ ପଶିଛି। ମୋ ପୁଅ ଦେଖିକି କହୁଛି, "ମମି, ଆମ ଘରେ ସାପ ପଶିଛି।" ଦେଖନ୍ତୁ, ଏଇଟା କି ସାପ ଆମେ ତ ଜାଣିନୁ, କମେଣ୍ଟରେ କହିବେ। ଆଉ ଭଣ୍ଡା ଆଳୁ ଭଜା, ଚକୁଳି ପିଠା ବନେଇକି ଦେଲି। ଜେଜେମା ନାତି ଖାଉଛନ୍ତି। ମୋର ତ ପଖାଳ, ପଖାଳ ନହେଲେ ତ ହେବନି। ଖାଇସାରିଲା ପରେ ରୋଷେଇ କାମ ଆରମ୍ଭ ହେଲାଣି। ବୋଉ ଆମର ଚିକେନ୍ କାଟି କୁଟି ଧୋଇ ସାରିଲେଣି। ମୋର ଭାତ ହେଇସାରିଲାଣି। ମୁଁ ଡାଲି ବଘାରୁଛି। ଡାଲି ବଘାରି ସାରିଲା ପରେ ସେ କଢ଼େଇରେ ତେଲ ଗରମ କରି ଆଳୁ ଭାଜୁଛି। ଆଳୁ ବି ପୁରା ହେଇଗଲାଣି, ପୁରା ଲାଲ ହେଇଗଲାଣି। ସେମ୍ କଢ଼େଇରେ ତେଲ ଥିଲା, ସେଥିରେ ଜିରା ଆଉ ତେଜପତ୍ର, ପିଆଜ ପକାଇ ତାକୁ ଲୁଣ ଅଳ୍ପ ପକାଇ କଷିବି ଭଲସେ, ମାନେ ପିଆଜଟା ଯେମିତି ସିଝିଯିବ, ପୁରା ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଭାଜି। ବେଶୀ ଭାଜିବେନି, ପୋଡ଼ିଯିବ। ସରିଲା ପରେ ଆଉ ଏବେ ମୁଁ ଏଥିରେ ମସଲା ଆଡ଼୍ କରିଦେବି। ମସଲାରେ ମୁଁ ସବୁ ଜିନିଷ, ମାନେ ଟମାଟୋ, ଜିରା ଗୁଣ୍ଡ, ଚିକେନ୍ ମସଲା, ହଳଦୀ ସବୁ ଏମିତି ପକାଇ ଦେଇଛି। ଏମିତି ମିକ୍ସ କରିଦେବା। ମିକ୍ସ କରି ସେଥିରେ ଗୋଟେ ଗୋଟା ରସୁଣ ପକାଇଛି। ଆମ ବାବୁଙ୍କର ଫେଭରେଟ୍, ମାନେ ଯେତେବେଳେ ବି ଚିକେନ୍ ତରକାରୀ ହେବ, ତାଙ୍କର ଗୋଟେ ଗୋଟା ରସୁଣ ମୁଁ ପକାଏ, ସେ ଖାଆନ୍ତି, ତାଙ୍କୁ ଭଲ ଲାଗେ। ଭଲ ଭାବେ ମସଲାକୁ କଷିଦେବି। ମସଲା ଯେମିତି ନ ଲାଗିଯିବ ଧ୍ୟାନ ରଖିବି। ସେଥିରେ କିଛି ଟିକେ ପାଣି ଦେଇଦେବି। ଅଳ୍ପ ପାଣି ଦେଇ ତାକୁ ଆଉ ଟିକେ ଭଲ ଭାବେ କଷିଦେବି, ମସଲା ଗନ୍ଧ ଛାଡ଼ିଲା ପର୍ଯ୍ୟନ୍ତ। ତାପରେ ଆମର ଏଠି ମସଲା ସ୍ମେଲ୍ ଗଲା, ସ୍ମେଲ୍, ତାରେ ଚିକେନ୍ ପକାଇ କଷିବି। ଆଉ ମୁଁ ବନେଇନି, ମୋ ପୁଅର ଖାଇବା ଟାଇମ୍ ହେଇଗଲା ତ ମୁଁ ଖାଇବାକୁ ଦେଉଥିଲି। ଆମର ବୋଉ ରୋଷେଇ କରୁଥିଲେ, ମୁଁ ଭିଡ଼ିଓଟା ବନେଇନି। ଚିକେନ୍ ତରକାରୀ, ଭାତ ରେଡ଼ି। ଆଉ ପର ଷ୍ଟେପ୍ ମୁଁ ଦେଖେଇ ପାରିଲିନି।